ଯେ ଷ୍ଟ୍ରୋକ୍ ଆସିବା ପରେ ଜଣେ ଜଣଙ୍କର ଡେଥ୍ ବି ହୋଇଯାଏ, ମାନେ ସଡନ୍ ଗୋଟେ ସ୍ପଟ୍ରେ ଷ୍ଟ୍ରୋକ୍ ହେଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା, ଡେଥ୍ ହୋଇଗଲା। କିଛି କିଛି ଲୋକଙ୍କୁ ଆମେ ଦେଖେ ତାଙ୍କୁ ପାରାଲିସିସ୍ ହୋଇଯାଏ। ସାର୍, କେଉଁ ପେସେଣ୍ଟଙ୍କ କ୍ଷେତ୍ରରେ ଆମେ ଦେଖିବା ଯେ ଯେଉଁମାନଙ୍କ ଡେଥ୍ ହୋଇଯାଏ, ମାନେ ସେଟା କେଉଁମାନଙ୍କ କ୍ଷେତ୍ରରେ ଡେଥ୍ର ଚାନ୍ସେସ୍ ଅଧିକା ଥାଏ? ହଁ, ମସ୍ତିଷ୍କ ଆମ ଶରୀର ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ମସ୍ତିଷ୍କ ମଧ୍ୟରେ ମଧ୍ୟ କେତେଟା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। କିଛି ଜାଗାରେ ଯଦି ଆମେ ରକ୍ତଚାପ ହେଲା ଫଳରେ ଯଦି ଶିରା ଫାଟିଗଲା, ବ୍ଲିଡିଂ ହେଲା କିମ୍ବା ରକ୍ତ ପ୍ରବାହ ବନ୍ଦ ହେଇଗଲା, ସେ ଜାଗାରେ ଯଦି କୋଷିକା ଗୁଡ଼ିକ ମରିଯାଏ ତାହେଲେ ବିଶେଷ କିଛି କେବଳ ପାରାଲିସିସ୍ ହେଇପାରେ, ହାତଟି ଅଚଳ ହେଇପାରେ କିମ୍ବା ଗୋଡ଼ଟି ଅଚଳ ହେଇପାରେ କିମ୍ବା ମସ୍ତିଷ୍କ, କିନ୍ତୁ ମସ୍ତିଷ୍କର କେତୋଟି ଜାଗା ଅଛି ଯେଉଁଗୁଡ଼ାକ ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଗୁଡ଼ାକ ଆମ ନିଶ୍ୱାସ, ଯେଉଁଗୁଡ଼ା ଆମର ହାର୍ଟ ବିଟ୍କୁ କଣ୍ଟ୍ରୋଲ କରୁଛି, ସେଗୁଡ଼ା ଯେମିତି ଆମ ବ୍ରେନ୍ ଷ୍ଟେମ୍ ମସ୍ତିଷ୍କ ଭିତରେ ଗୋଟେ ଜାଗା ଅଛି କିମ୍ବା ପନ୍ସ, କେତେଟା ଜାଗା ଅଛି ବ୍ରେନ୍ ଭିତରେ, ସେ ଜାଗାରେ ଯଦି ଆମର ବ୍ଲିଡିଂ ହେଲା କିମ୍ବା ରକ୍ତ ପ୍ରବାହ ବନ୍ଦ ହେଇଗଲା, ସେ ଜାଗା ଗୁଡ଼ିକ ଯଦି ମରିଗଲେ ତାହେଲେ ମଣିଷର ଇମିଡିଏଟ୍ ତତ୍କ୍ଷଣାତ୍ ମଣିଷର ନିଶ୍ୱାସ କିମ୍ବା ହାର୍ଟ ରେଟ୍ ବନ୍ଦ ହୋଇଯିବାର ସମ୍ଭାବନା ଅଛି। କିମ୍ବା ଯଦି ମସ୍ତିଷ୍କର ବାକି ଗୁଡ଼ାକ ମଧ୍ୟରେ ଯଦି କେତେ ପରିମାଣରେ ମସ୍ତିଷ୍କ ମଧ୍ୟରେ ରକ୍ତ ପ୍ରବାହ ଘଟୁଛି ସେହି ସମୟରେ, ବ୍ଲିଡିଂ କେତେ ହେଉଛି, ଯଦି ଅତି ବେଶୀ ପରିମାଣରେ ବ୍ଲିଡିଂ ହେଲା ତାହେଲେ ମଧ୍ୟ ମସ୍ତିଷ୍କ ଭିତରେ ଯେମିତି କୁହାଯାଏ ଇଣ୍ଟ୍ରାକାର୍ନିଆଲ ପ୍ରେସର, ମସ୍ତିଷ୍କ ଭିତରେ ଚାପ, ମସ୍ତିଷ୍କ ଭିତରର ଚାପ, ରକ୍ତଚାପ ଗୋଟେ ଅଲଗା ଜିନିଷ, ମସ୍ତିଷ୍କ ଭିତର ଚାପ ଯାହା କୁହାଯାଏ ଇଣ୍ଟ୍ରାକାର୍ନିଆଲ ପ୍ରେସର, ପ୍ରେସର ଅତିମାତ୍ରାରେ ବଢ଼ିଗଲେ ଆମର ନିଶ୍ୱାସ ତତ୍କ୍ଷଣାତ୍ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଓକେ ସାର୍, ଜଣେ ପେସେଣ୍ଟ ପାରାଲିସିସ୍କୁ ପଳାଉଛି, ଷ୍ଟ୍ରୋକ୍ ଆପଣ ଯେମିତି କହିଲେ ଯେ ବହୁତ ପ୍ରକାରର ଅଛି, ତ ପାରାଲିସିସ୍ରୁ ଜଣେ ଷ୍ଟ୍ରୋକ୍ ଯୋଗୁଁ ଜଣଙ୍କୁ ପାରାଲିସିସ୍ ହେଇଛି, ସେଥିରୁ ସେ ଭଲ ହେଇପାରିବ ଯଦି ସେ ଟ୍ରିଟମେଣ୍ଟରେ ରହୁଛି, ମାନେ ନର୍ମାଲ ପୂର୍ବ ଅବସ୍ଥାକୁ ଫେରିପାରିବ ଜଣେ? ହଁ, ସେଇଟା ଲାଷ୍ଟ ଆମର 20-30 ବର୍ଷ ମଧ୍ୟରେ ସେଇଟା ଗୋଟେ ଆସିଛି ଆମର ଥ୍ରମ୍ବୋଲିସିସ୍ ଯାହା କହେ, ମସ୍ତିଷ୍କକୁ ଯେଉଁ ଷ୍ଟ୍ରୋକ୍ ଦୁଇ ପ୍ରକାର ହେଇଥାଏ, ଗୋଟେ ଇସିମିକ୍ ଷ୍ଟ୍ରୋକ୍ ମାନେ ରକ୍ତ ପ୍ରବାହ ବନ୍ଦ ହେଇକିରି, ଗୋଟେ ହେଉଛି ହେମରେଜିକ୍ ଷ୍ଟ୍ରୋକ୍ ଯେଉଁଟାକି ରକ୍ତ ପ୍ରବାହ ଅଧିକ ଘଟିକି ରକ୍ତଚାପ ଜନିତ ଶିରା ଫାଟିକି, ଯେଉଁଟା ଶିରା ଫାଟିକି ସେଠିକି ଇମିଡିଏଟ୍ କିଛି ମାନେ ତତ୍କ୍ଷଣାତ୍ ତାକୁ ଭଲ କରିବା କୌଣସି ବାଟ ନାହିଁ। କିନ୍ତୁ ଯଦି ଆମର ମସ୍ତିଷ୍କ ରକ୍ତ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହେଇକି ଯଦି କୁହାଯାଇଛି ଯେଉଁଟା ଇସିମିକ୍ ଷ୍ଟ୍ରୋକ୍, ସେଥିରେ ଆମର ଲାଷ୍ଟ 15 ବର୍ଷ ଭିତରେ ଗୋଟେ ଥ୍ରମ୍ବୋଲିସିସ୍ ବାହାରିଛି, ଥ୍ରମ୍ବୋଲିସିସ୍ ମାନେ ସେଇ ଯେଉଁ ଶିରାଟାକୁ ତତ୍କ୍ଷଣାତ୍ ଖୋଲିବା ପାଇଁ, କିନ୍ତୁ ସେଥିରେ ଆମେ ହସ୍ପିଟାଲକୁ ଯାଇକି ସେଇ ସୁବିଧାଟା ଉପଲବ୍ଧ କରିବା ଦରକାର। କମ୍ ଯଦି 3 ଘଣ୍ଟା ଭିତରେ ଆମେ ଯଦି ହସ୍ପିଟାଲ ପହଞ୍ଚି ପାରୁଛୁ ତାହେଲେ ସେଇ ଯେଉଁ ଶିରାଟା ବନ୍ଦ ହେଇଯାଇଛି ତାକୁ ତତ୍କ୍ଷଣାତ୍ ଖୋଲିବା, ଗୋଟେ ଦାମିକ ଯଦି ଅଛି ଗୋଟେ ଥ୍ରମ୍ବୋଲିସିସ୍ ଅଛି, ସେ ଟିସୁ ପ୍ଲାଜ୍ମିନ ଆକ୍ଟିଭିଟର ଗୋଟେ ଆମ ଥ୍ରମ୍ବୋଲିସିସ୍ ଗୋଟେ ଇଞ୍ଜେକ୍ସନ୍ ଅଛି, ତାକୁ ଦେଲା ମାନେ ସେ ଶିରା ଖୋଲିବାର ଯଥେଷ୍ଟ ସମ୍ଭାବନା ହୋଇଛି ଏବଂ ମଣିଷ ଇମିଡିଏଟ୍ ଯେମିତି ଗୋଟେ ଦେଲା ମାତ୍ରେ ସେଟା 4-6 ଘଣ୍ଟା ଭିତରେ ସେ ପେସେଣ୍ଟ ଚଳନକ୍ଷମ ହେଇପାରିବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।